ମୟୂରଭଞ୍ଜ ଜିଲ୍ଲା ବେତନଟୀର ବଙ୍ଗଳା ଛକଠାରୁ ରେଳ ଷ୍ଟେସନକୁ ଯାଇଥିବା ରାସ୍ତାର ଉନ୍ନତିକରଣ ପାଇଁ ସୋମବାର ଦିନ ଏହାର ଉଦ୍ଘାଟନ କରାଯାଇଛି। ଏହି ଶୁଭ ଉଦ୍ଘାଟନୀ କାର୍ଯ୍ୟ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ କରକମଳରେ ହେବାକୁ ଥିବା ବେଳେ ସେ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଏହାକୁ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର ସମ୍ପାଦିତ କରିଥିଲେ। ପରେ ଭବାନୀ ଶଙ୍କର ମିଶ୍ରଙ୍କ ପରିଚାଳନାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ରଙ୍କ ସମେତ ବେତନଟୀ ବ୍ଲକ ଉପାଧ୍ୟକ୍ଷା ଅମ୍ବିକା ବାରିକ, ବିଧାୟକଙ୍କ ପ୍ରତିନିଧି ସୁନ୍ଦର ମୋହନ ମହାନ୍ତ ଏବଂ ବେତନଟୀ ସରପଞ୍ଚ ଦୁଃଖିଆ ମୁର୍ମୁ ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବେତନଟୀରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଯେଉଁଟାକି ବେତନଟୀର ଦୀର୍ଘ ଦିନର ଦାବି ଥିଲା, ବଙ୍ଗଳା ଛକଠାରୁ ଆମର ବସ୍ଷ୍ଟାଣ୍ଡ ରାସ୍ତା ବହୁତ ଦିନର ଦାବି ଥିଲା, ଯେଉଁଟାକି ଆମେ ମାନେ ଲୋକଙ୍କର ଏ ସମସ୍ୟା ନେଇ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ ଅବଗତ କରିଥିଲି। ଆଜି ଏ ଅଞ୍ଚଳବାସୀ ପାଇଁ ଗୋଟେ ଖୁସିର କଥା ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବେତନଟୀ ବଜାରର ଉନ୍ନତିକରଣ ପାଇଁ, ବେତନଟୀ ବଜାର ରାସ୍ତା ପାଇଁ, ଯେଉଁଟା ବଙ୍ଗଳା ଛକରୁ ବସ୍ଷ୍ଟାଣ୍ଡ 80 ଲକ୍ଷ ଟଙ୍କା ସେ ଆମ ପାଇଁ ମଞ୍ଜୁର କରିଛନ୍ତି। ସେଥିପାଇଁ ଏ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ କୁହନ୍ତୁ, ବରିଷ୍ଠ ନାଗରିକ ସଂଘ କଥା କୁହନ୍ତୁ, ସମସ୍ତେ ଆଜି ବହୁତ ଜନସାଧାରଣ ବହୁତ ଖୁସି ଅଛନ୍ତି।